ଆଦେଲ 50 ଟଙ୍କା ଦେବ। ଏରା ମୁଁ ପଇସା ଦେଇପାରିବିନି, ମତେ କିଛି କହନି। ସବୁଦିନ ତୁ ଇଏ ପଇସା ଦବ, ମୁଁ ଦେଇପାରିବିନି। ଆରେ ଏ ସାଙ୍ଗ ଏ ବର୍ଷା ଖରା ଶୀତ କାକର ମୁଁ ତୋ ସହିତ ସାଙ୍ଗ ହେଇଛି। ତୋ କଥାରେ ପଡି କେତେ ଝିଅକୁ ଲାଇନ ମାରିଛି ତ, ଆଉ କେତେ ଝିଅକୁ କମେଣ୍ଟ ବି ମାରିଛି। ସେଇ ସାଙ୍ଗ ତତେ 50 ଟଙ୍କା ମାଗିଦେଲା ବେଳେ ତୁ ତାକୁ ମନା କରୁଛୁ। ଭୁବନେଶ୍ୱର ଢେଙ୍କାନାଳ ମଝିରେ କଟକ, ଏ କେମିତିକା ସମ୍ପର୍କ। ଏ ଭାଇ ତୁ ବନ୍ଦ କର, ଏ ଭାଇ ତୁ ଯାତ୍ରା ଲୋକ ବନ୍ଦ କର। 50 ଟଙ୍କା ମାଗିଥି, 200 ଟଙ୍କା ନେଇ ତୋର ସହିତ ତାର ସହିତ ଭାଗ କଲ ନେଇ ଆଉ ଆଇବନି।